ନମସ୍କାର ବନ୍ଧୁଗଣ। ଯଦି ଆମର ଜିଦ୍ ଆଉ ଜୁନୁନ ଅଛି, ତେବେ ଆମେ କିଛି ବି ହାସଲ କରିପାରିବା। ସେ ଯେଉଁ ବି କ୍ଷେତ୍ରରେ ହେଉନା କାହିଁକି, ଆମକୁ ସଫଳତା ହାସଲ କରିବାରେ କେହି ଅଟକାଇ ପାରିବେ ନାହିଁ। ଏହିପରି କିଛି କାହାଣୀ ହେଉଛି ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରାଙ୍କର। ତେବେ ଆସନ୍ତୁ ଜାଣିବା କିପରି ଅଭିନବ ବିନ୍ଦ୍ରା ତାଙ୍କ ଜିଦ୍ ଆଉ ଜୁନୁନରେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତି ସାରା ବିଶ୍ୱରେ ନିଜର ଖ୍ୟାତି ଅର୍ଜନ କରିଥିଲେ। ଯେତେବେଳେ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଲା, ସେତେବେଳେ ପ୍ରତ୍ୟେକ ଭାରତୀୟ ଆନନ୍ଦରେ ଆନନ୍ଦିତ ହେଲେ। ବିନ୍ଦ୍ରାଙ୍କ ଜିଦ୍ ଏବଂ ତାଙ୍କ ଉତ୍ସାହ ତାଙ୍କୁ ଏହି ସଫଳତାର ଶିଖରରେ ପହଞ୍ଚାଇଛି। ବ୍ୟାଙ୍କକରେ ଅନୁଷ୍ଠିତ ବିଶ୍ୱ ସୁଟିଂ ଚାମ୍ପିଅନସିପରେ ବିନ୍ଦ୍ରାଙ୍କ ସାଥୀ ଥିବା ଅନ୍ତର୍ଜାତୀୟ ସୁଟର ଶ୍ୱେତା ଚୌଧୁରୀ କହିଛନ୍ତି ଯେ ବିନ୍ଦ୍ରା ଯାହା କହିଥିଲେ, ତାହା କରି ଦେଖାଇଛନ୍ତି। ଶ୍ୱେତା ଅଳ୍ପ ବ୍ୟବଧାନରେ ଅଲିମ୍ପିକ ଦଳରେ ନିଜର ଜାଗା ବନାଇବାକୁ ବିଫଳ ହୋଇଥିଲେ। ଶ୍ୱେତା କହିଛନ୍ତି ଯେ ବିନ୍ଦ୍ରା ଗତ 4 ବର୍ଷ ଧରି ଅଲିମ୍ପିକ ସ୍ୱର୍ଣ୍ଣ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲେ। ସେ ଯାହା କହିଥିଲେ, ବିନ୍ଦ୍ରା ତାହା କରି ଦେଖାଇଛନ୍ତି। ଶ୍ୱେତା କହିଛନ୍ତି ଯେ ଅଥେନ୍ସ ଅଲିମ୍ପିକ ପରେ ଅଭିନବଙ୍କ ଆଚରଣରେ ପରିବର୍ତ୍ତନ ଆସିଛି। ଅଥେନ୍ସ ଅଲିମ୍ପିକରେ ପଦକ ନ ପାଇବା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ପରବର୍ତ୍ତୀ ସୁଯୋଗ ହରାଇବେ ନାହିଁ। ଶ୍ୱେତା କହିଛନ୍ତି ଯେ ବ୍ୟାଙ୍କକରେ ଚାଲିଥିବା ବିଶ୍ୱ ଚାମ୍ପିଅନସିପ୍ ସମୟରେ ଯେତେବେଳେ ଭାରତୀୟ ଦଳର ଅନ୍ୟ ସୁଟରମାନେ ସହର ପରିକ୍ରମା କରିବାକୁ ଯାଇଥିଲେ, ସେତେବେଳେ ବିନ୍ଦ୍ରା ଜିମ୍ରେ ବ୍ୟାୟାମ କରୁଥିଲେ। ବୋଧହୁଏ ଅଭିନବ ଅଥେନ୍ସ ଅଲିମ୍ପିକ ପଦକ ଜିତି ନଥିବାର ଆଶ୍ଚର୍ଯ୍ୟ ଅନୁଭବ କରିଥିଲେ ଯେ ତାଙ୍କ ଆଚରଣରେ ଅନେକ ପରିବର୍ତ୍ତନ ହୋଇଥିଲା। ସେବେଠାରୁ ସେ ସଂରକ୍ଷିତ ରହିବାକୁ ଲାଗିଲେ। ଏହା ପୂର୍ବରୁ ସେ ନିଜ ସାଙ୍ଗମାନଙ୍କ ମଧ୍ୟରେ ହସ ଓ ଥଟ୍ଟା କରୁଥିଲେ। ଏହାପରେ ସେ ବିଦେଶରେ ଅଭ୍ୟାସ ଜାରି ରଖିଥିଲେ। ଅଭିନବ ବିନ୍ଦ୍ରାଙ୍କ ଏହି କଠିନ ପରିଶ୍ରମ ତାଙ୍କୁ ବେଜିଂ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତାଇଥିଲେ। ବିନ୍ଦ୍ରା ନିଜେ ଏକ ପର୍ସନାଲ ପ୍ରଶିକ୍ଷକ, ଜିମ୍ନାଷ୍ଟିକ୍ ଓ ଫିଜିଓ ନିଯୁକ୍ତ କରିଛନ୍ତି। ଏହା ସତ୍ତ୍ୱେ ଛୋଟ ପ୍ରତିଯୋଗିତାରେ ପଦକ ଜିତିନଥିବାରୁ ତାଙ୍କୁ ଅନେକ ଥର ସମାଲୋଚନା କରାଯାଇଥିଲା। କିନ୍ତୁ ଯେଉଁମାନେ ତାଙ୍କୁ ଜାଣିଥିଲେ, ସେମାନେ ଜାଣିଥିଲେ ଯେ ଅଭିନବଙ୍କର ଏପରି କ୍ଷମତା ଅଛି, ଯାହା ସମୟ ଆସିବା ପରେ ନିଶ୍ଚିତ ଭାବରେ ବଡ଼ ପ୍ରତିଯୋଗିତାରେ ଦେଖାଯିବ। ତାଙ୍କର ଲକ୍ଷ୍ୟ କେବଳ ଅଲିମ୍ପିକ୍ସ ଥିଲା ଓ ତାଙ୍କର ଏହି ଲକ୍ଷ୍ୟ ସେ ବେଜିଂ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତି ଦେଖାଇଛନ୍ତି। ବନ୍ଧୁଗଣ, ଏହି କାହାଣୀରୁ ଆମେ ଏହା ଶିଖୁ କି ଯଦି ଆମ ଭିତରେ କିଛି କରିବାର ଜିଦ୍ ଅଛି, ତେବେ ଆମେ ଦୁନିଆରେ କିଛି ବି ହାସଲ କରିପାରିବା। ତେଣୁ ବନ୍ଧୁଗଣ, ଆପଣମାନଙ୍କର ଯାହା ବି ଲକ୍ଷ୍ୟ ଅଛି, ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜି ଜାନ୍ ଲଗାଇ ଦିଅନ୍ତୁ। କେବେ ହେଲେ ହାର ମାନନ୍ତୁ ନାହିଁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଆଗକୁ ଆମ ଚ୍ୟାନେଲରେ ଆହୁରି ପାୱାରଫୁଲ୍ ମୋଟିଭେସନାଲ୍ ଷ୍ଟୋରି ଆସିବାକୁ ଯାଉଛି, ଯେଉଁ କାହାଣୀ ଆପଣଙ୍କୁ ଗୋଟିଏ ଭଲ ମଣିଷ ସହ ଆପଣ କିପରି ଖୁବ୍ ଶୀଘ୍ର ସଫଳତା ପାଇବେ, ସେ ବିଷୟରେ ଖୁବ୍ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଦେଖା ହେବା ଆଉ ଏକ ମୋଟିଭେସନାଲ୍ କାହାଣୀରେ। ନମସ୍କାର।